8 ବର୍ଷ ହେଇଗଲାଣି, ବହୁତ ଡିପ୍ରେସନ୍ ଟେନସନ୍ରେ ଅଛି, ବହୁତ ଖାଲି ଥଟ୍ସରେ ମରିବାର। ଯେମିତି cricket, kabaddi, kho kho, running, high jump, ଆଉ ଷ୍ଟଡ଼ିରେ creative writing, drawing. Hey, hello friend, ଆଜି ମୋର ଭିଡ଼ିଓ ରହିବ ଟ୍ୟାଲେଣ୍ଟ ଉପରେ, ଏଜୁକେସନ୍ ଉପରେ। ମୁଁ କହିବା ପାଇଁ ଚାହୁଁଛି କି ଜୀବନରେ ଭଲ ଗୁରୁ ମିଳିବା ଦରକାର, ଭଲ ଗୁରୁ ମିଳିବା ଜରୁରୀ, କାରଣ ଗୁରୁ ବିନା କିଛି ହେଇପାରିବନି। ଯେମିତି ମୁଁ ମୋର ଆଜି କାହାଣୀ କହିବି, ଦୁଃଖର ଷ୍ଟୋରି ସେୟାର କରିବି ଆପଣଙ୍କୁ। ଦେଖ, ଡ୍ରଇଂ, ଷ୍ଟଡି ଆଉ ପ୍ଲେଇଂରେ ଦୁଇଟି ଯାକ ଆଚ୍ଛା ଥିଲି, ମୁଁ ଭଲ ଥିଲି। ଯେମିତି କ୍ରିକେଟ, କବାଡ଼ି, ଖୋଖୋ, ରନିଂ, ହାଇ ଜମ୍ପ, ଆଉ ଷ୍ଟଡ଼ିରେ creative writing, drawing, essay, debate, GK, ସବୁଥିରେ ମାନେ ଭଲ ଥିଲି। ସବୁଥିରେ ବ୍ଲକ୍ ଲେଭେଲ୍ ଥିବ ସାର୍ଟିଫିକେଟ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ବି ସାର୍ଟିଫିକେଟ୍ ଥିବ। ମୁଁ ଆପଣଙ୍କୁ ମିଛ କହୁନି। ଆପଣ ଯଦି ଏଇ ଭିଡ଼ିଓ ଯଦି ମୋର 1K cross ଗଲା, ମୁଁ ସେକେଣ୍ଡ ଭିଡ଼ିଓରେ ସବୁ ମୋର ଦେଖେଇବି, ଅପଲୋଡ଼ କରିବି ଭିଡ଼ିଓ। ଆସିକି ଦେଖିପାରୁଥିବେ, ମୁଁ ଜଙ୍ଗଲରେ ଭିଡ଼ିଓ ବନାଉଛି, କାରଣ ମୋତେ କିଛି ବର୍ଷ ହେଲାଣି, 8 ବର୍ଷ ହେଇଗଲାଣି, 8 ବର୍ଷ ହେଇଗଲାଣି, ବହୁତ ଡିପ୍ରେସନ୍ ଟେନସନ୍ରେ ଅଛି, ବହୁତ ଖାଲି ଥଟ୍ସରେ ମରିବାର ଭାବନା ଆସୁଛି, ସୁଇସାଇଡ଼ର ଥଟ୍ସ ଆସୁଛି, କିନ୍ତୁ ମୁଁ କଣ୍ଟ୍ରୋଲ କରିକି ଅଛି। ଭଲ ଜାଗା ମିଳୁନି। ଯେମିତି ଦେଖ, ଗୋଟେ ଭଲ ବଢ଼ୁଥିବା ଗଛକୁ ଖରାପ ମାଟିରେ ଲଗେଇଦେଲେ ସେଇ ଗଛଟା ପୁରା ମାନେ ନଷ୍ଟ ହେଇଯିବ, ସେମିତି ମୁଁ ହେଇଯାଇଛି ବର୍ତ୍ତମାନ ପାଇଁ। ମୁଁ ନିଜକୁ କଣ୍ଟ୍ରୋଲ କରି ରଖିପାରୁନି ଆଉ ଭଲ ଲାଗେନି କିଛି। ମୁଁ ହେଟ୍ କରେ। I hate my family people, I hate my near people. ବହୁତ ଲୋକକୁ, ଲୋକ ବହୁତ ଜ୍ଞାନ ଦେବା ପାଇଁ ପଳେଇ ଆସନ୍ତି।